ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ବିଷୟରେ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର କେରୁ ଆରମ୍ଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର କେରୁ ଆରମ୍ଭ ହୋଇଥାଏ। କେ ଅକ୍ଷରରେ ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ଏବେ ଆସନ୍ତୁ ଜାଣିବା କେ ଅକ୍ଷର ଥିବା ଲୋକମାନଙ୍କର ବ୍ୟକ୍ତିତ୍ୱ କିପରି ହୋଇଥାଏ। କେ ନାମ ଥିବା ବ୍ୟକ୍ତି ବହୁତ ସୁନ୍ଦର ହୋଇଥାନ୍ତି। ସେମାନେ ପ୍ରାୟତଃ ସୁନ୍ଦର ହୋଇଥିବା କାରଣରୁ ହିଁ ବହୁତ ଲୋକ ତାଙ୍କ ପ୍ରତି ଆକର୍ଷିତ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କ ବ୍ୟକ୍ତିତ୍ୱ ଏବଂ ସ୍ୱଭାବ। କେ ନାମ ଥିବା ବ୍ୟକ୍ତି ସାହସୀ ହୋଇଥାନ୍ତି। ଏମାନଙ୍କୁ ଭିଡ଼ ଭିତରୁ ବାହାରି ଅଲଗା ଚାଲିବାକୁ ଭଲ ଲାଗିଥାଏ। ଏମାନେ କାହାକୁ ବି ଡରନ୍ତି ନାହିଁ। ଏମାନଙ୍କୁ କୌଣସି ଫଙ୍କସନ୍ ଆଦିକୁ ଯିବା ପାଇଁ ଅଧିକ ମନ ଦେଇଥାନ୍ତି। କେ ନାମର ବ୍ୟକ୍ତି ପ୍ରାୟତଃ ଅଧିକ କ୍ରୋଧୀ ସ୍ୱଭାବର ହୋଇଥାନ୍ତି, ଯେଉଁଥିପାଇଁ ଲୋକମାନେ ଏମାନଙ୍କ ପାଖକୁ ଯିବା ପାଇଁ ଡରିଥାନ୍ତି। ଏମାନେ କ୍ରୋଧରେ କିଛି ଚିନ୍ତା ବିଚାର ନକରି କିଛି ବି କହିଦେଇଥାନ୍ତି ଏବଂ ପଛରେ ଏହା ତାଙ୍କୁ ବହୁତ ଖରାପ ଲାଗିଥାଏ। କେ ନାମ ଥିବା ବ୍ୟକ୍ତି ମନରେ କିଛି ବି ରଖନ୍ତି ନାହିଁ, ଯାହା ବି ମନକୁ ଆସେ କହିଦିଅନ୍ତି। ଏମାନେ ପ୍ରାୟତଃ ନିଜ ବିଷୟରେ ହିଁ ଅଧିକ ଚିନ୍ତା କରିଥାନ୍ତି। ଏହା ହିଁ କାରଣ ଅଟେ କି ସେମାନେ ଆଗକୁ ବହୁତ ଉନ୍ନତି କରିଥାନ୍ତି। କେ ନାମ ଥିବା ବ୍ୟକ୍ତି ବହୁତ ରହସ୍ୟମୟ ହୋଇଥାନ୍ତି ଏବଂ ଏମାନେ କୌଣସି କଥାକୁ ଗୁପ୍ତ ରଖିବାରେ ଅଧିକ କୁଶଳୀ ହୋଇଥାନ୍ତି। ଏମାନେ ଅନ୍ୟର କଥାକୁ ବି ନିଜ ଭିତରେ ହିଁ ସୀମିତ ରଖିଥାନ୍ତି। ଏମାନେ ଏକ ଭଲ ମିତ୍ର ହୋଇଥାନ୍ତି। ଏମାନେ ପ୍ରାୟତଃ ସବୁ କଥାରେ ମୁଣ୍ଡ ଖେଳାନ୍ତି ନାହିଁ, କିନ୍ତୁ ଯେଉଁ କାମରେ ଲାଗିଯାଆନ୍ତି ତାକୁ କରିକି ହିଁ ଦେଖାନ୍ତି। କେ ନାମ ଥିବା ବ୍ୟକ୍ତିଙ୍କଠାରେ ଟିକେ ଅଧିକ ଅହଂଭାବ ରହିଥାଏ। ଏମାନେ ନିଜ କଥାକୁ ସର୍ବଦା ଉଚ୍ଚରେ ରଖିବାକୁ ଚାହିଁଥାନ୍ତି ଏବଂ ସବୁ ଜାଗାରେ ନିଜ କଥାକୁ ହିଁ ଶୁଣାଇବାକୁ ଲାଗିଯାଆନ୍ତି। ବୋଧହୁଏ ଏହା ହିଁ କାରଣ ହୋଇପାରେ କି ସଫଳତା ପ୍ରାୟତଃ ଏମାନଙ୍କର ହାତରେ ଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର ବିଷୟରେ। କେ ନାମ ଥିବା ଲୋକ ଅଧିକାଂଶ ବିଜନେସ୍ମ୍ୟାନ୍ ହୋଇଥାନ୍ତି। ଏମାନେ ସର୍ବଦା ରିସ୍କ ନେବା ଭଳି କାର୍ଯ୍ୟ ହାତକୁ ନେଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ ନିଖୁଣ ଭାବରେ ହେବା ପସନ୍ଦ ହୋଇଥାଏ। କେ ନାମ ଥିବା ବ୍ୟକ୍ତିଙ୍କୁ ସଫଳତା କୌଣସି ବି ପରିସ୍ଥିତିରେ ମଧ୍ୟ ମିଳିଯାଇଥାଏ। ଏହି ନାମର ଲୋକମାନେ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ଏମାନେ ଭଲ ଭାବରେ ଜାଣନ୍ତି କି ଏମାନଙ୍କୁ କ'ଣ କରିବା ଆବଶ୍ୟକ। ସେମାନେ ଟଙ୍କା ରୋଜଗାର କରିବା ପାଇଁ ସବୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା କେ ନାମ ଥିବା ବ୍ୟକ୍ତିଙ୍କ ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। କେ ନାମ ଥିବା ଲୋକଙ୍କୁ ଏକ ସ୍ମାର୍ଟ ସାଥିର ଆବଶ୍ୟକ ହୋଇଥାଏ। ଏମାନଙ୍କୁ ଫ୍ଲଟିଂ କରିବାକୁ ଭଲ ଲାଗିଥାଏ। ଏମାନେ ପ୍ରାୟତଃ ରୋମାଣ୍ଟିକ୍ ଟାଇପ୍ର ହୋଇଥାନ୍ତି, କିନ୍ତୁ ଯେବେ ଏମାନେ କାହାକୁ ଭଲ ପାଆନ୍ତି ତ ସାରା ଜୀବନ କେବେ ବି ବିଶ୍ୱାସଘାତକତା କରନ୍ତି ନାହିଁ। ଏମାନେ ଭଲ ପାଇବା କ୍ଷେତ୍ରରେ ଟିକେ ଉନ୍ନତ ସ୍ୱଭାବର ହୋଇଥାନ୍ତି। ଏମାନେ ଯାହାକୁ ଭଲ ପାଆନ୍ତି ତ କହିବା ଡେରି କରନ୍ତି ନାହିଁ, କିନ୍ତୁ କେ ନାମର ବ୍ୟକ୍ତି ଅଧିକ ହିଁ ଆରେଞ୍ଜ ମ୍ୟାରେଜ୍ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।